ସୁପ୍ରଭାତ ପିଲାମାନେ, ତୁମେମାନେ ସବୁ କ'ଣ କରୁଛ? ତୁମେମାନେ କ'ଣ ଆଜି ବିଦ୍ୟାଳୟକୁ ଯିବା ପାଇଁ ବାହାରିଲଣି? ତୁମେମାନେ ଯେପରି ସ୍କୁଲ ଯିବା ପୂର୍ବରୁ ସ୍କୁଲ ୟୁନିଫର୍ମ ପିନ୍ଧୁଛ, ମୁଣ୍ଡ କୁଣ୍ଡଉଛ, ଜଳଖିଆ ଖାଉଛ ଓ ତାପରେ ସ୍କୁଲ ଗାଡ଼ି ହେଉ କି ନିଜର ବ୍ୟବସ୍ଥା କରି ତୁମେମାନେ ସ୍କୁଲ ଯାଉଛ, କିନ୍ତୁ ଆଗକାଳରେ କ'ଣ ସେମିତି ଥିଲା କି? ଆଗକାଳେ କ'ଣ ଛାତ୍ରମାନେ ଏହିପରି ସଜବାଜ ହୋଇ ସ୍କୁଲ ଯାଉଥିଲେ କି? ଆଉ ତୁମମାନଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ଆଗକାଳରେ ଛାତ୍ରମାନେ ଗୁରୁଗୃହରେ ରହି ବିଦ୍ୟାଭ୍ୟାସ କରୁଥିଲେ, ମାନେ ସେଠି ପାଠ ପଢ଼ୁଥିଲେ, ଆଉ ଗୁରୁମାନେ ତାଙ୍କର ଆଚରଣ, ବ୍ୟବହାର ଆଉ ଆଦେଶ ଅନୁବର୍ତ୍ତିତା ସବୁ ଦେଖି ସେମାନଙ୍କୁ ଶିଷ୍ୟ ରୂପରେ ଗ୍ରହଣ କରୁଥିଲେ। ତାଙ୍କର ସଦ୍ଗୁଣ ବା ଭଲ ଗୁଣ ପରୀକ୍ଷା କରି ତାପରେ ସେମାନଙ୍କୁ ଛାତ୍ର ରୂପରେ ଗ୍ରହଣ କରୁଥିଲେ। ଆଉ ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଗୁରୁ ନିଜର ଯୋଗ ବଳରେ ତାଙ୍କୁ ବେଦ ବି ଶିଖାଉଥିଲେ। ବେଦ ମାନେ କ'ଣ ଜାଣିଛ? ଆମର ଚାରୋଟି ବେଦ ଅଛି, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ଆଉ ବିଭିନ୍ନ ଶାସ୍ତ୍ର ବିଷୟରେ ମଧ୍ୟ ତାଙ୍କୁ ସାରତତ୍ଵ ସବୁ ଦେଉଥିଲେ। ତେଣୁକରି ଶିଷ୍ୟମାନେ ଅଳ୍ପକାଳ ମଧ୍ୟରେ ପରମ ଜ୍ଞାନୀ ରୂପରେ ପରିଣତ ହେଉଥିଲେ। ଆଜି ମୁଁ ତୁମକୁ ଜଣେ ଗୁରୁ ଓ ଜଣେ ଶିଷ୍ୟଙ୍କ ବିଷୟରେ କହିବାକୁ ଯାଉଛି। ତାହେଲେ ମୋର ଗପଟିର ନାଁ ହେଲା ଗୁରୁ ଭକ୍ତି। ଥରେ ଜଣେ ମହର୍ଷିଙ୍କ ପାଖରେ ଆରୁଣି ନାମକ ଗୋଟିଏ ଶିଷ୍ୟ ଶିକ୍ଷା ଗ୍ରହଣ କରୁଥିଲେ। ଦିନେ ବହୁତ ଜୋରରେ ବର୍ଷା ହେଉଥିଲା। ଧାନ କ୍ଷେତ୍ରରେ ଦୃଢ଼ ବନ୍ଧ ଅଭାବରୁ ଜଳ ରହିନପାରି ଗଡ଼ି ଆସୁଥିବାର ଶୁଣି ଗୁରୁ ମହାଶୟ ଆରୁଣିଙ୍କୁ ଆଦେଶ ଦେଲେ। କହିଲେ, ଆରୁଣି, ବନ୍ଧ ନଥିବାରୁ କ୍ଷେତ୍ରରେ ଜଳ ରହିପାରୁନାହିଁ। ତୁମ୍ଭେ ଯାଅ, ଚେଷ୍ଟା କରି ବନ୍ଧ ଦେଇ ବିଲରେ ପାଣି ଅଟକାଇ ରଖ। ଗୁରୁଙ୍କ ଆଜ୍ଞା ଶିରୋଧାର୍ଯ୍ୟ କରି ଆରୁଣି କ୍ଷେତ୍ର ନିକଟକୁ ଗମନ କଲେ। ସେ ସେଠାରେ ବହୁ କଷ୍ଟରେ ଗୋଟିଏ ବନ୍ଧ ନିର୍ମାଣ କଲେ, କିନ୍ତୁ ତାହା ରହିଲା ନାହିଁ। ବହୁ ଚେଷ୍ଟା କରି ମଧ୍ୟ ସେ କୌଣସି ପ୍ରକାରରେ ଜଳ ଅଟକାଇ ରଖିପାରିଲେ ନାହିଁ। ଗୁରୁଙ୍କ ଆଦେଶ ଅବା ଲଙ୍ଘନ କରିବେ କିପରି? ଭାବି ଭାବି ଶେଷକୁ ଏକ ଉପାୟ ବାହାର କଲେ। ଅନ୍ୟ କିଛି ଉପାୟ ନ ପାଇ ସେ ନିଜେ ବନ୍ଧ ହୋଇ ସେଇ ଯେଉଁ ଛୋଟ ବନ୍ଧ ଭାଙ୍ଗି ଯାଇଥିଲା ତାରି ଉପରେ ଶୋଇପଡ଼ିଲେ, ଜଳ ପ୍ରବାହକୁ ରୋକିବା ପାଇଁ। ଦିନ ସରିଗଲା, ରାତି ହେଲା। ରାତି ଯେତେବେଳେ ହେଲା ଆଉ ଆରୁଣି ଗୁରୁ ଆଶ୍ରମକୁ ଫେରିଲା ନାହିଁ। ବିଳମ୍ବ ହେବାରୁ ଗୁରୁ ମହାଶୟ ଅନ୍ୟ ସବୁ ଶିଷ୍ୟମାନଙ୍କ ସହିତ କ୍ଷେତ୍ରରେ ଉପସ୍ଥିତ ହୋଇ ଆରୁଣିଙ୍କର ଅନୁସନ୍ଧାନ କଲେ। ତାଙ୍କୁ ଚାରିଆଡ଼ ଖୋଜିଲେ, କିନ୍ତୁ ତାଙ୍କୁ କୌଣସିଠାରେ ପାଇଲେ ନାହିଁ। ତାପରେ ତାଙ୍କୁ ଉଚ୍ଚ ସ୍ୱରରେ ଡାକିଲେ। ଗୁରୁଙ୍କ ଆଦେଶ ଶୁଣି ଆରୁଣି ଆସି ଗୁରୁଙ୍କ ପାଦ ତଳେ ବନ୍ଦନା କଲେ। ତାପରେ ଗୁରୁଦେବ ପ୍ରଶ୍ନ କରନ୍ତେ ସେ ଧୀରେ ଧୀରେ କହିଲେ, ଗୁରୁଦେବ, ବହୁବାର ଚେଷ୍ଟା କରି ଆପଣ ଯେଉଁ କାର୍ଯ୍ୟ ଦେଇଥିଲେ ସଫଳ ନ ହେବାରୁ ମୋର ଏ ସ୍ଥୂଳ ଶରୀରକୁ ସେଠାରେ ଜଳ ଅବରୋଧ ପାଇଁ ରଖିଲି। ବର୍ତ୍ତମାନ କି କାର୍ଯ୍ୟ କରିବି ଆପଣ ଆଜ୍ଞା ଦିଅନ୍ତୁ। ଗୁରୁ ଆଜ୍ଞା ପାଳନରେ ତାଙ୍କର ଏହି ଦୃଢ଼ ନିଷ୍ଠା ଦେଖି ଗୁରୁ ମହାଶୟ ଅତ୍ୟଧିକ ସନ୍ତୁଷ୍ଟ ହୋଇପଡ଼ିଲେ। ସେ କହିଲେ, ବର୍ଷ, ତୁମ୍ଭେ ଶିଷ୍ୟର ଉପଯୁକ୍ତ କର୍ମ କରିଅଛ, ଆଜିଠାରୁ ତୁମ୍ଭର ପରୀକ୍ଷା ଶେଷ ହେଲା। ତୁମର ଏହି କାର୍ଯ୍ୟ ହେତୁ ମୁଁ ତୁମକୁ ଉଦ୍ଦାଳକ ନାମ ଦେଲି। ତୁମ୍ଭେ ଅତିଶୀଘ୍ର ଦିବ୍ୟ ଜ୍ଞାନ ଲାଭ କରି ଜୀବନ ସାର୍ଥକ କରିବ। ଗୁରୁଙ୍କର ଏହି ଅପାର ସନ୍ତୋଷ ଏବଂ ଅନୁଗ୍ରହ ହେତୁ ଉଦ୍ଦାଳକ ଅଳ୍ପ କାଳ ମଧ୍ୟରେ ଜଣେ ପରମ ଜ୍ଞାନୀ ଓ ଋଷି ହୋଇ ଉଠିଲେ। ତାହେଲେ ତୁମମାନଙ୍କୁ ପିଲାମାନେ ଗପଟି କିପରି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ।
ଆଶା କରୁଛି ତୁମେମାନେ ମଧ୍ୟ ଦିନେ ନା ଦିନେ ଆରୁଣୀ ଭଳି ଗୁରୁ ଆଦେଶ ପାଳନ କରିବ ଏବଂ ନିଶ୍ଚିତ ଭାବରେ ଶ୍ରେଷ୍ଠ ଏବଂ ପରମଜ୍ଞାନୀ ମଧ୍ୟ ହେବ। ଧନ୍ୟବାଦ।